ମୁଁ ତୁମକୁ ଭଲ ପାଏ। ଏଇ କଥା ପଦକ ତ ପ୍ରପୋଜ ଡେର ସାରାଂଶ। ଆକର୍ଷଣୀୟ ଉପହାର ସାଙ୍ଗକୁ ଏ ପଦଟିଏ ମଧୁରତା ତିଆରି କରି ଗୋଟେ ସୁନ୍ଦର ଅନୁଭବ। ହଁ ଆଉ ନା ଦୁଇଟି ଶବ୍ଦରେ ନିର୍ଣ୍ଣୟ ହୋଇଯାଏ ପାଇବାର ସନ୍ତୁଷ୍ଟି ବା ହରାଇବାର ନିରାଶା। କିନ୍ତୁ ପ୍ରତ୍ୟାଖ୍ୟାନ ଆଉ ନିରାଶା ମାନସିକତାକୁ ବେଳେବେଳେ ବିଭତ୍ସ କରିଦିଏ। ସହଜ ଗୋଲାପ ଫାଦରେ ଦଳିଦେଲା ଭଳି ଆରମ୍ଭ ହୁଏ ଏସିଡ୍ ମାଡ଼ ଆଉ ବଳାତ୍କାର ପରି ନୃଶଂସତା। ଭଲ ପାଇ କହିଥିବା ମୁହଁକୁ କଦାକାର କରିଦିଏ ସେଇ ଯୁବକଟି ଆଉ ତୃପ୍ତି ପାଏ। ବଳାତ୍କାରର ଶିକାର ହୋଇ ଝିଅଟିର କରୁଣ ନିସ୍ତେଜ ଦୃଷ୍ଟି ଭିତରେ ପୁରୁଷ ଗଡ଼ ଜୟ କରେ। ଶାରୀରିକ ଓ ମାନସିକ ସ୍ତରରେ ଜଡ଼ ପାଲଟାଇ ଦେଇ ପୁରୁଷର ଅହମିକା ହୁଏ ପ୍ରଶମିତ। ଏବେ ଟିକେ ଦୃଷ୍ଟି ଦେବା ଆମ ସଶକ୍ତ ନାରୀମାନଙ୍କ ଉପରେ। ପ୍ରେମର ପ୍ରତ୍ୟାଖ୍ୟାନରେ ପୁରୁଷର ଗାଲକୁ ଚପଲ ମାଡ଼ରେ ରଙ୍ଗୀନ କରିଦିଏ ନିଜ ପାରିଲା ପଣିଆର ବାହାବା ନେବାରେ ଲାଗି ପଡ଼ନ୍ତି ନାରୀମାନେ। ଏହିସବୁ ମାନସିକତା ଭିତରେ ପ୍ରେମ ପରି ସୂକ୍ଷ୍ମ ଦୁର୍ଲଭ ଚିଜଟି ଲୋକଭାଷାର ପାତ୍ର ସାଜୁଛି। ଏହିସବୁ ଭିତରେ ବାସ୍ ଗୋଟିଏ ପ୍ରଶ୍ନ, ଆମେ ତେବେ ନାରୀ ନିର୍ଯାତନା କିମ୍ବା ପୁରୁଷ ନିର୍ଯାତନା ପରି ଦିବସ ପାଳନ କରିଦେବା ଆରମ୍ଭ କରିଦେବା କି? କାରଣ ଭାଲେଣ୍ଟାଇନ୍ ୱିକ୍ ପରର ଏ ବିକଳାଙ୍ଗ ଦୃଶ୍ୟ ସବୁ ଚିତ୍କାର କରି କେଉଁଠି ନା କେଉଁଠି ନ୍ୟାୟ ମାଗୁଛି।